ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜିଏଫଏସ୍ ମଡେଲର ବର୍ତ୍ତମାନ ଆସିଯାଇଛି ଏଆଇ ଭର୍ସନ। ଏଆଇ ଯୁଗରେ ବର୍ତ୍ତମାନ ମଡେଲ ମାନେ ମଧ୍ୟ ଧୀରେ ଧୀରେ ଭେରିଫାଇ ହେଉଛନ୍ତି ଏବଂ ଆଗାମୀ ଦିନରେ ପାଣିପାଗକୁ ନେଇକି ଆହୁରି ଭଲ ଅପଡେଟ୍ ମିଳିବ ଆପଣମାନଙ୍କୁ, ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ। କାହିଁକି ନା ଯେମିତି ଇସିଏମ୍ ଡେଭଲପ୍ ମଡେଲର ଏଆଇ ମଡେଲ ଥିଲା, ବର୍ତ୍ତମାନ ଜିଏଫଏସ୍ ମଡେଲର ମଧ୍ୟ ଏଆଇ ମଡେଲ ଆସୁଛି। ଜିଏଫଏସ୍ ମଡେଲର ଏଆଇ ମଡେଲ ଆକଳନ କରୁଛି, ଦେଶର ବିଭିନ୍ନ ଭାଗରେ ବର୍ଷା ହେବ। ତେବେ କେଉଁ କେଉଁ ରାଜ୍ୟରେ ବର୍ଷା ହେବ, ଆପଣ ଦେଖନ୍ତୁ। ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ଆପଣଙ୍କର ଦେଶର ଉତ୍ତର ଭାଗରେ ବଢ଼ିବ ବର୍ଷାର ସ୍ଥିତି, କମିବ ଶୀତର ସ୍ଥିତି। ବର୍ତ୍ତମାନ ସମୟରେ ବାୟୁର ଚଳନ ମଧ୍ୟ ବଦଳି ଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ପରିବର୍ତ୍ତନ ନହେଲେ ମଧ୍ୟ ଶୀତର ସ୍ଥିତିରେ ସାମାନ୍ୟ ବଦଳିପାରେ। ଯେଉଁ ଜାଡ଼ ଅନୁଭୂତ ହେଉଥିଲା, ଦେହକୁ ଥରାଇ ଦେଉଥିଲା, ବର୍ତ୍ତମାନ ସେଥିରେ, ଦର୍ଶକ ବନ୍ଧୁ, ସାମାନ୍ୟ ରିଲାକ୍ସେସନ ମିଳିବ। ମାନେ ଦର୍ଶକ ବନ୍ଧୁ, ସାମାନ୍ୟ ବର୍ତ୍ତମାନ ଶୀତରୁ ଆପଣଙ୍କୁ ମୁକ୍ତି ପାଇବେ, କିନ୍ତୁ ଅତ୍ୟଧିକ ଭାରି ଶୀତ ବର୍ତ୍ତମାନ ହେବାର ଆଶା ନାହିଁ। କାହିଁକି ନା ବର୍ତ୍ତମାନ ପୂର୍ବାଳୁ ବାୟୁ ସାମାନ୍ୟ ଆକ୍ଟିଭ ହୋଇଯାଇଛି, ଯାହାପାଇଁ କି ଉପକୂଳରୁ ଉପାନ୍ତ କେତେକ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳିପାରେ। ଖାସ କରିକି ଖୋର୍ଦ୍ଧା, ନୟାଗଡ଼, ଏପଟେ ସମ୍ବଲପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ତା ସହିତ ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଶୀତ ରହିବ, କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ିର ମାତ୍ରା ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ପୂର୍ବ ଦିଗରୁ ବାୟୁ ଆସୁଛି, ତା ସହିତ ପଶ୍ଚିମା ବାୟୁ ପ୍ରଭାବରେ ବର୍ତ୍ତମାନ କୁହୁଡ଼ି ଦେଖିବାକୁ ମିଳିପାରେ, କିନ୍ତୁ ଶୀତର ପ୍ରଭାବ ସାମାନ୍ୟ କମିଯିବ। ମୁଁ ଯେମିତି ଗତ ଭିଡ଼ିଓରେ କହିଥିଲି, ଆଗାମୀକାଲିର ଭିଡ଼ିଓରେ କହିଥିଲି, ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ତାହା ମଧ୍ୟ ବର୍ତ୍ତମାନ ଅପଡେଟ୍ ରହୁଛି। ଦର୍ଶକ ବନ୍ଧୁ, ଇସିଏମ୍ ଡେଭଲପ୍ ମଡେଲ ଯେଉଁ ରହୁଛି ୟୁରୋପର, ଏହା ଆକଳନ କରୁଛି, ଶ୍ରୀଲଙ୍କା ଉପକୂଳ ବା ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏହା ଘନୀଭୂତ ହେବ କି ନାହିଁ, ବର୍ତ୍ତମାନ କହିବା ବଡ଼ ମୁସ୍କିଲ ରହୁଛି। କିନ୍ତୁ ଏଆଇ ମଡେଲ ଏହା ଶ୍ରୀଲଙ୍କା ଉପକୂଳ ଦେଖାଉଛି, କାହିଁକି ନା ପ୍ରଶାନ୍ତ ମହାସାଗର ବର୍ତ୍ତମାନ ବହୁମାତ୍ରାରେ ଫ୍ଲୋ ବା ପବନ ବା ବାୟୁ ବର୍ତ୍ତମାନ ବଙ୍ଗୋପସାଗରକୁ ଏଣ୍ଟ୍ରି କରୁଛି। କିନ୍ତୁ ଜିଏଫଏସ୍ ମଡେଲ ଯଦି ଦେଖିବା, ଆପଣ ଦେଖନ୍ତୁ, ଜିଏଫଏସ୍ ମଡେଲ ଏହାକୁ ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ କରୁଛି ଗୋଟେ ଲଘୁଚାପ ବା ଘୂର୍ଣ୍ଣିବଳୟ ହିସାବରେ। କିନ୍ତୁ ବର୍ତ୍ତମାନ ଦୁଇ ମଡେଲର କୌଣସି ତାରତମ୍ୟ ନାହିଁ, ସେଥିପାଇଁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ ଲଘୁଚାପର ସ୍ଥିତି କେମିତି ହେବ ଆଗାମୀ ଦିନମାନଙ୍କରେ। ଏবারে ଦେଖିବା ସାରା ଭାରତର ପାଣିପାଗକୁ ନେଇକି କ'ଣ ରହିଛି ବଡ଼ ଅପଡେଟ୍। ବର୍ତ୍ତମାନ ସ୍ଥିତିରେ, ଦର୍ଶକ ବନ୍ଧୁ, ଉତ୍ତର ପ୍ରଦେଶରେ ଭୟଙ୍କର ଶୀତ ହେବ, ଭୟଙ୍କର ଜାଡ଼ ହେବ, ପ୍ରବଳ କୁହୁଡ଼ି ହେବ। କହିବାକୁ ଚେଷ୍ଟା କରିବି, ଆପଣ ବର୍ତ୍ତମାନ ଦେଖନ୍ତୁ ଓଡ଼ିଶା ପାଣିପାଗ। ଓଡ଼ିଶାକୁ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି। ଅତ୍ୟଧିକ ବେଶୀ ଶୀତ ହେବ ନାହିଁ, କମ୍ ଶୀତ ହେବ, ଭଲ ଶୀତ ହେବ ଏବଂ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ଯେଉଁ ରହୁଛି ଆପଣଙ୍କର ବିହାର କେତେକ ଅଞ୍ଚଳରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିପାରେ। କିନ୍ତୁ ବଡ଼ ଖବର ହେଉଛି, ଆପଣ ଯେଉଁ ରହୁଛି ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଭୟଙ୍କର ଶୀତ, କୋଲ୍ଡ ୱେଭ୍ ଯେଉଁ ରହୁଛି, ଭୟଙ୍କର ଜାଡ଼ ଦେଖିବାକୁ ମିଳିପାରେ, କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ମୋଡକୁ ରଖାଯାଇଛି। ଏହା ସହିତ ହରିୟାଣାରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ରହୁଛି କୁହୁଡ଼ିର ମାତ୍ରା ଦେଖିବାକୁ ମିଳିପାରେ, ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିପାରେ ବର୍ତ୍ତମାନ ସମୟରେ। ସେଥିପାଇଁ ଦିଲ୍ଲୀ ବାସିନ୍ଦା ସାମାନ୍ୟ ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ରହୁଛି ଆପଣଙ୍କର ଜିଏଫଏସ୍ ମଡେଲର ଏଆଇ ମଡେଲ, ଯେମିତି ଇସିଏମ୍ ର ଏଆଇ ମଡେଲ ଥିଲା, ବର୍ତ୍ତମାନ ଜିଏଫଏସ୍ ମଡେଲର ଏଆଇ ମଡେଲ ଆକଳନ କରୁଛି, ପଶ୍ଚିମ ଝଡ଼ ପ୍ରଭାବରେ ଜାମ୍ମୁ କାଶ୍ମୀର, ଲଦାଖ, ଶ୍ରୀନଗରରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଏହି ସମୟ ମଧ୍ୟରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ, ସାମାନ୍ୟ ଶୀତ କମିବ, 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ସାମାନ୍ୟ ଦିନ ବେଳେ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ଯାହା ସୂଚନା ମିଳୁଛି ଅପଡେଟ୍ ଅନୁସାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁହୁଡ଼ି ଦେଖିବାକୁ ମିଳିପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଆପଣ ନିଶ୍ଚୟ ଉପରେ ସତର୍କ ରୁହନ୍ତୁ। ପ୍ରତିଦିନ ପାଣିପାଗ ଖବର ପାଇଁ ୱିଣ୍ଡୋ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।